ପାହାଡ଼ ଉପରେ ପାହାଡ଼, ଉଚ୍ଚା ଉଚ୍ଚା ପାହାଡ଼, ଆକାଶ ଛୁଆଁ ପାହାଡ଼। ପାହାଡ଼ମାନଙ୍କର କେମିତି ପ୍ରତିଯୋଗିତା ଚାଲିଛି ଆଉ ବୃକ୍ଷମାନଙ୍କ ବି ତା ସହିତ, ଯେ ସମସ୍ତେ କେମିତି ଏକା ସାଙ୍ଗରେ ଆକାଶକୁ ଛୁଇଁବେ। ଆମେ ଅଛୁ ପାରଳାଖେମୁଣ୍ଡିର ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଯେଉଁଠି ଆଦିମ ଅଧିବାସୀମାନେ ବସବାସ କରୁଛନ୍ତି ଗୁମା ବ୍ଲକର ହଜଙ୍ଗ ଜାଗାରେ। ଏଠି ଲୋକମାନଙ୍କର ଚାଲିଚଳଣି କଥା ଆମେ ନିଶ୍ଚୟ ବୁଝିବା, ସେମାନଙ୍କର ଜୀବନ ଜୀବିକା। ଏବେ ସେମାନଙ୍କ ପାଖକୁ ଯିବା ପାଇଁ ପଥ ପୁରା ସୁଗମ ହୋଇସାରିଛି। ଆମେ ଯାହା ଗତ ଦିନମାନଙ୍କରେ ଦେଖୁଥିଲେ ସେମାନଙ୍କର ଯାତାୟାତରେ ସେମିତି କିଛି ଉନ୍ନତି ନଥିଲା, ଏବେ ସରକାରଙ୍କ ତରଫରୁ ସବୁ ବ୍ୟବସ୍ଥା କରି ଦିଆଯାଇଛି। ଆସନ୍ତୁ ଆମେ ଯିବା ଏଇ ଗୁମା ବ୍ଲକରେ କାହିଁ କେତେ ଦୂର, ସେ ପାହାଡ଼ ଡେଇଁ ସେ ପାହାଡ଼ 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 କେତେ ପାହାଡ଼ ତଳେ ସେ ଜାଗାଟି ଅଛି। ଜାଗାର ନାଁ ହେଉଛି ହଜଙ୍ଗ। ସେଇଠି ପହଞ୍ଚିବା, ଲୋକମାନଙ୍କ ସହିତ କଥା ହେବା, ସେମାନେ କେମିତି ଅଛନ୍ତି। ଆମେ ଏବେ ଆସି ପହଞ୍ଚିଛୁ ତହଜଗ ଗାଁରେ। ଯେଉଁ ଗାଁର ଲୋକମାନେ ଆମକୁ ଦେଖି ଯେତିକି ଖୁସି ହେଉଛନ୍ତି, ଆମେ ତାଙ୍କୁ ଦେଖି ବି ବହୁତ ଖୁସି ଲାଗୁଛି ଯେ ଆମେ ଗୋଟିଏ ସରଳ ନିଷ୍କପଟ ମଣିଷମାନଙ୍କ ପାଖରେ ପହଞ୍ଚିଛୁ। ନମସ୍କାର। ନମସ୍କାର। କ'ଣ ଆପଣଙ୍କ ନାଁ କ'ଣ? ସୁଦୟ। ସୁଦୟ। ସୁଦୟ କ'ଣ? ନାୟକା। ସୁଦୟ ନାୟକା। ଆଚ୍ଛା, ଆଉ ଇଏ ଆପଣଙ୍କର କିଏ କ'ଣ ହେବେ? ନାତି। ନାତି, ପୁଅର ପୁଅ ନାତି। ଇଏ ହେଲା ନାତୁଣୀ। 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 ଆଚ୍ଛା, ଆପଣ କ'ଣ କରନ୍ତି? ଆମେ ବିଲରେ କାମ। ବିଲରେ କାମ କରୁଛନ୍ତି। ଆଚ୍ଛା, କେତେ ବିଲ ଆପଣ, କେତେ ଚାଷ ଜମି ଅଛି? ଗୋଟେ ଏକର ହବ ଚାଷ ଜମି। ଏତେ କ'ଣ ସବୁ ଫଳୁଛି? ଖାଲି ଧାନ। ଖାଲି ଧାନ। ମାଣ୍ଡିଆ ହୁଏନି? ମାଣ୍ଡିଆ ହଉଛି। ଧାନ ହଉଛି, ମାଣ୍ଡିଆ ହଉଛି। ଆଚ୍ଛା, ଆଉ ଖାଇବା ପିଇବା ଆପଣ ଭାତ ବି ଖାଆନ୍ତି, ମାଣ୍ଡିଆ ବି ଖାଆନ୍ତି? ଆଚ୍ଛା, ଆମେ ଟିକେ ଆପଣଙ୍କ ଘର ଆଡ଼କୁ ବୁଲିବାକୁ ଯିବା। ମା ଭଲ ଅଛ? ଆମେ ଆସିଛୁ ଆପଣଙ୍କ ଠାରୁ ବୁଝିବା ପାଇଁ ଆପଣ କେମିତି ଅଛନ୍ତି। ଆଉ ଆପଣ ଏଇ ଘର ନାଇଁ ଆପଣଙ୍କର? ନାଇଁ। ଆଚ୍ଛା, ଇଏ ଆପଣଙ୍କର କ'ଣ ହେବେ? ଶାଶୁମା। ଆଚ୍ଛା, ଶାଶୁମା। ବୋହୂ ଆପଣଙ୍କର ସେବା କରୁଛି ନା ନାଇଁ? କରୁଛି ନା? ଆଚ୍ଛା, ଇଏ ଆପଣଙ୍କ ଘର, ବହୁତ ବଢ଼ିଆ ଲାଗୁଛି। ମା ବସ। ମା, ଆଜି କ'ଣ ରୋଷେଇ କ'ଣ ହେଇଛି? ପଖାଳ ଭାତ ହେଇଛି। ଆଚ୍ଛା, ପଖାଳ ଭାତରେ କ'ଣ ଲଗେଇ ଖାଇବେ ଆପଣ? ପଖାଳ ଭାତ ସାଙ୍ଗେ ଲୁଣ ଲଗେଇ ଖାଇବେ, ପୁରା ପେଟ ପୁରା ନାଇଁ କ୍ୟା? ବଢ଼ିଆ ଲାଗୁଛି। ଆଚ୍ଛା, ଘରେ ସବୁ କିଏ ରୁହନ୍ତି ଆପଣଙ୍କର? ସ୍ୱାମୀ ଅଛନ୍ତି, ଦିଅର ବି ରହୁଛନ୍ତି। ଦିଅର ବାହା ହେଇଛନ୍ତି? ଆପଣ ପୁଅ ଝିଅ କ'ଣ? ଦୁଇଟା। ଆଚ୍ଛା, ଏଇଟା ଆପଣଙ୍କର ବୋଧେ ରୋଷେଇ। ଆଚ୍ଛା, କେତେ ବଢ଼ିଆ ରୋଷେଇ ଘର କରାହେଇଛି। ଆପଣମାନେ ଦେଖନ୍ତୁ, ଗୋଟିଏ ଜାଗାରେ ଜାଳ ପଶିବ କିନ୍ତୁ ଦୁଇଟି ତିନୋଟି ଜାଗାରେ ହାଣ୍ଡି ବସିବ। ଆଚ୍ଛା, ଏ ମଇଁଷି କ୍ଷୀର ଦଉଛି ନାଇଁ? ଆଚ୍ଛା, ମା ଏଠି, ମା ଏଠି କ'ଣ ବସିଛି? କ'ଣ ବସିଛି ରୋଷେଇ କ'ଣ ହଉଛି? ଆଚ୍ଛା, ଏଇ ଗୋଟିଏ ଜାଗାରେ, ଗୋଟିଏ ଜାଗାରେ ଚୁଲି ବସିବ, ଦି ଜାଗାରେ ରୋଷେଇ ହେବ। ପାଣି ବସିଛି, କ'ଣ ତାପରେ ବସିବ? ଏଥିରେ କ'ଣ ରୋଷେଇ ହେବ ଆଜି? ମାଣ୍ଡିଆ। ଆଚ୍ଛା, ଇଏ ଗୋଟିଏ ଜାଗାରେ ଯେତେବେଳେ ଏପଟକୁ କେମିତି ଜଳିବ, ଏଥିରେ ଆଡ଼କୁ ଗୁଞ୍ଜି ଦିଆଯିବ, ଏପଟେ ଜଳିବ ଚୁଲି ଗୋଟିଏ ଜାଗାରେ, ଆଉ କିନ୍ତୁ ତା ଦୁଇଟି ହାଣ୍ଡି ବସି ଚଳିବ। ଏମାନଙ୍କର ସରଳ ଜୀବନ ଆଉ ନିଷ୍କପଟ ଆଉ ଅତି ଅମାୟିକ ଜୀବନ ବିତାଉଥିବା ମା ମାନେ, ମା ଏଇଟା କି ଗଛ ମା ଲଗେଇଛ? ଏଇଟା ମଲ୍ଲି ଫୁଲ ଗଛ। ଏଇଟା ଇଏ ମା ମାନେ ଏ କାଜୁ ଜଙ୍ଗଲରୁ ସେ କାଜୁର ଫଳଟିକୁ ପକେଇ ଦେଇ ମଞ୍ଜିଟିକୁ ସଂଗ୍ରହ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏ ମଞ୍ଜି ସେମାନେ ନେଇକି ପାଖ 4ଟାକୁ 5ଟାକୁ ଏମିତି ବିକନ୍ତି ଏବଂ ଲାଉ ଚାଷ କରିଛନ୍ତି। ସାଧାରଣତଃ ଅଞ୍ଚଳର ଲୋକମାନେ ପରିଶ୍ରମୀ, ନିଜ ବାଡ଼ିରେ ନିଜେ ପନିପରିବା କରି ତାଙ୍କ ଗୁଜୁରାଣ ମେଣ୍ଟାନ୍ତି। ଆମେ ତ କାହିଁ ବାଟରେ ଆସିଲା ବେଳେ ପରିବା ବଜାର ଦେଖିନାହୁଁ କିମ୍ବା କୌଣସି ମସଲା ମସଲି ବା ଗ୍ରୋସରୀ ଦୋକାନ ବି ଆମେ ଦେଖିବାକୁ ପାଇଲୁ ନାହିଁ। ଆମେ ଯିବା ମାଆଙ୍କ ଠାରୁ ପଚାରି ବୁଝିବା ଯେ ତେଲ ମସଲା ସେ କେଉଁଠୁ ଆଣନ୍ତି। ମା, ତମେ କେଉଁ ସମ୍ପ୍ରଦାୟର? କୋଲ, ସାନ୍ତାଳ, ପରଜା ନା ସୌରା, କେଉଁଥର ଆପଣ? ସୌରା। ପାଠ ପଢ଼ିଛନ୍ତି? କେଉଁ ଯାଏ ପଢ଼ିଲେ? ଆଦୌ ପଢ଼ିଲେନି? ଏ ପାଠ ଟିକେ ପଢ଼ିଥାନ୍ତେ ନା ଆଉ। ସରକାରଙ୍କର କେତେ ଯୋଜନା ଅଛି, ଆପଣ ଚାହିଁଥିଲେ କରିପାରିଥାନ୍ତେ। ଆଚ୍ଛା, ଆପଣ ଯେଉଁ ପନିପରିବା ତ ବାଡ଼ିରେ ଲଗେଇଛନ୍ତି, ଏବେ ପାଠ ପଢ଼ୁଛନ୍ତି, ଆଗେ ପାଠ ପଢ଼ୁନଥିଲେ ନାଇଁ କି? ଆଚ୍ଛା, ଆପଣ ତ ଦେଖିଲେ ଆମେ ବାଡ଼ି ଘରେ ସବୁ ପନିପରିବା କରିଛନ୍ତି, କିନ୍ତୁ ତେଲ ମସଲା କେଉଁଠୁ ଆପଣ ଆଣନ୍ତି ନା ବ୍ୟବହାର କରନ୍ତିନି, ଖାଆନ୍ତିନି? ଦୋକାନ ଅଛି? କେଉଁଠି ଅଛି? ସେଇପଟରେ ଅଛି, ରାସ୍ତା ସେକର ପଟେ ଅଛି। ଆମେ ରାସ୍ତାରେ ଆସିଲା ବେଳେ କେଉଁଠି ତ ଗୋଟିଏ ଦେଖିଲୁନି ଶାଢ଼ୀ ଦୋକାନ ବା ଲୁଗା ଦୋକାନ ବା ଡ୍ରେସ୍ ଫ୍ରେସ୍ ଦୋକାନ। ଆପଣ କହନ୍ତି ଯାଆନ୍ତି ପାରଳାଖେମୁଣ୍ଡି ଦୂରକୁ? ହଁ, ପାରଳାଖେମୁଣ୍ଡି ଯାଆନ୍ତି, 40-50 କିଲୋମିଟର ଯାଇକିରି ଆଣନ୍ତି ନାଇଁ କି? ସାଧାରଣତଃ ପରିବାରରେ ଆପଣମାନଙ୍କର ସକାଳ ଜଳଖିଆ କ'ଣ ଖାଆନ୍ତି ଆପଣମାନେ, ନା ଖାଆନ୍ତି ନାହିଁ? କରି ତିଆରି କରି ଖାଆନ୍ତି? ଆଚ୍ଛା, ଦିନକୁ କେତେ ଥର ଖାଆନ୍ତି? 3 ଥର। ସକାଳେ ଖାଆନ୍ତି, ସେଠୁ ତାପରେ 12ଟା ବେଳକୁ ଖାଇବେ, ସେଠୁ ତାପରେ 4ଟା ବେଳକୁ। 4ଟା ବେଳକୁ ଖାଇଲେ ସେଇ ଶୋଇପଡ଼ନ୍ତି। ହଁ, ବଢ଼ିଆ କଥା। ହଁ, ମୁଁ ଦେଖିଛି ଆପଣମାନଙ୍କର କାଲି ସନ୍ଧ୍ୟାବେଳେ ଆସିଥିଲି, ସନ୍ଧ୍ୟା 7ଟା ହେଲା ବେଳକୁ ସମସ୍ତେ ଶୋଇପଡ଼ୁଛନ୍ତି। ହଁ ହଁ, ମା କହୁଛି ଜାଣିନି, କଥା ହେଉଛନ୍ତି ନାଇଁ କି? ଆପଣମାନେ ଦେଖନ୍ତୁ, ଏଠି ଗୋଟିଏ ବଢ଼ିଆ ସଂସ୍କୃତି କଥାଟିଏ ମା କହୁଛନ୍ତି ଯେ ଆମେ ଅପରିଚିତ ଲୋକ ବା ଅଜଣା ଲୋକଙ୍କ ସହିତ ଆମେ ଜାଣିନୁ କଥା ହେଉଛୁ ବା କଥା କାହିଁକି ହେବା, ସେମାନଙ୍କ ଭିତରେ ଗୋଟିଏ କେମିତି ଗୋଟିଏ ଗୋଟିଏ ସଂସ୍କୃତି ବୋଲି କହିପାରିବା ଯେ ଆମେ ଆସିଲୁ, ଆମକୁ ବସିବାକୁ କହିଲେ, ଆମକୁ ଇଏ କଲେ, କିନ୍ତୁ ତାଙ୍କ ଘରର ସୁଖ ଦୁଃଖ ଭଲ ମନ୍ଦକୁ ସେମାନେ ସାଧାରଣତଃ ଅଜଣା ଲୋକମାନଙ୍କ ପାଖରେ ଏମିତି ପ୍ରକାଶ କରିବାକୁ ଭଲ ପାଆନ୍ତି ନାହିଁ। ତାଙ୍କ ବୋହୂ କହୁଛନ୍ତି, ତାଙ୍କ ଶାଶୁମା କହୁଛନ୍ତି, ଏତେ ଲୋକ କାହିଁକି ଆସିଛନ୍ତି, ମୋତେ ଡର ଲାଗୁଛି। ସମୟ ଆସିବ ସେ ସହରୀ ମଣିଷମାନେ ଯେତେବେଳେ ସରଳତା, ଭଲ ପାଇବା, ସ୍ନେହ, ପ୍ରେମ ଆଉ ନିଷ୍କପଟ ଜୀବନ ବଞ୍ଚିବାର ଯେତେବେଳେ ଖୋଜିବାକୁ ଆରମ୍ଭ କରିବେ, ଏଇମାନଙ୍କ ପାଖକୁ ଆସିବେ। ଏମାନଙ୍କ ପାଖରେ ଯେଉଁ ନିଷ୍କପଟ ଜୀବନ ଅଛି, ସରଳ ଶାନ୍ତ ସ୍ୱଭାବର ମଣିଷ, ଏଇମାନଙ୍କ ପାଖକୁ ସେ ସହରୀ ଲୋକମାନେ ନିଶ୍ଚୟ ଆସିବେ, ଯେଉଁମାନେ ଛନ୍ଦ କପଟ ଆଉ ବ୍ୟଭିଚାର ଭିତରେ ବୁଡ଼ି ରହିଛନ୍ତି। ସରଳ ଜୀବନ ଭିତରେ ବଞ୍ଚୁଥିବା ଏ ମଣିଷମାନଙ୍କୁ ଆମେ ଶତକୋଟି ପ୍ରଣାମ କରୁଛୁ। ତାଙ୍କର ଜୀବନ ଆମମାନଙ୍କ ପାଇଁ ଆଦର୍ଶ ହେଇକି ରହୁ। ମା, ଆସୁଛୁ, ନମସ୍କାର।